नंदिनी देवी आख्या तुमको दिहला नंदिनी देवी मत पूजा करवा से हां तमे दि कहियो मु तुमको पूजा करिमि किछ असुविधा नै देवी बुली एतल डाके छी पूजा करिमि और माइंड टाटे काम करूनी एकरे किछ असुविधा नै से बेल पळेबो तुम एति रखि दो मु फोन तक उठेबो सब बळे मोर केमिति गोटे आसा केमिति मो स्वामीति बाहरबो हला मु गारंटी दउ छी निश्चित से होउची କାଲି ବେଲ ହେଇପାରେ ନଚେତ ପରଦିନ କାରଣ ସମ୍ପର୍କ ଯେତେବେଳେ ନଥିଲା ଆମର ଗୋଟେ ସମ୍ପର୍କ ହେଲା ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ସମ୍ପର୍କଟାକୁ ବଞ୍ଚେଇକି ରଖିପାରିବା ତ ବାପ ଘର ପାଖରୁ ଯୋଉ ଆଣିଥିଲୁ ସୁନା ଗହଣା ତାକୁ ରଖିଛୁ ନା ଗଲା ଛନା ପକେଇ ଦେଇ ସାରିଲୁଣି ସବୁ ବନ୍ଧା ପଡିଯାଇଛି କଣ ସବୁ ବନ୍ଧା ପକେଇଛୁ ସାତ ହଜାର ଦେଲେ ହେଇଯିବ ସାତ ହଜାର ଦେଲେ ଆଚ୍ଛା ହଉ ହଉ ମୁଁ କାଲି ଯାଏ କେତେ କଣ ହବ ଟିକେ ମତେ ହିସାବ କରିକି କହିବୁ ଦେଖିବା କଣ ହଉଛି ସାତ ହଜାର ଦେଲେ କଣ କଣ ବାହାରି ପାରିବ ମଙ୍ଗଳସୂତ୍ର ବାହାରି ପାରିବ ଆଉ ଗୋଟେ ମୁଦିଟା କାନଫୁଲ ପଡିଛି ଚଉଦ ହଜାର ସାତଶହ ସେସବୁ ପିଲାଙ୍କୁ ଲୁଚେଇକି ମୁଁ ତାକୁ ମୋବାଇଲ ଦେଇଛି ଏଇଥିରୁ ଜାଣୁଥିବ କଥାବାର୍ତ୍ତା ହେଇଯିବ ପହର ଦିନ ହବାଟା ଫାଇନାଲ କାଲି ହେଇପାରେ ନ ହେଇପାରେ